Hello everyone, welcome to Learner। ତ ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ର ପାଠ 5, ଯେଉଁ ବିଷୟର ନାମ ହେଉଛି ଦଳପତି ପଦ ତୁମକୁ ସାଜେ। ଏହାକୁ ଲେଖିଛନ୍ତି କିଏ? ଏହାକୁ ଲେଖିଛନ୍ତି ଡକ୍ଟର ନଟବର ସାହୁ। ତ ଚାଲନ୍ତୁ, ବିଷୟ ଡେରି ନକରି ବିଷୟଟି ଆରମ୍ଭ କରିବା। ତ କ'ଣ ଦେଇଛି? ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା, ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ତ ବାରମ୍ବାର ଗୋଟେ ଡାକ ଶୁଭୁଛି। କ'ଣ ଡାକ ଶୁଭୁଛି? ହିରଣ୍ୟକ ହିରଣ୍ୟକ ଡାକଟା ଶୁଭୁଛି। ତ ସେ କାହାକୁ ଡାକୁଛି ହିରଣ୍ୟକ? ମୂଷିକ ରାଜା। କାହାକୁ ନା ମୂଷିକ ରାଜାକୁ ଡାକୁଛନ୍ତି। କିଏ ଡାକୁଛନ୍ତି? କପୋତ ରାଜା ଜଣେ ଅଛନ୍ତି। ଏଇ ବିଷୟଟା ଆମେ ପଢ଼ିବା ଆଗକୁ। କପୋତ ରାଜା ଜଣେ ଅଛନ୍ତି, ସିଏ ମୂଷିକ ରାଜାଙ୍କୁ ଡାକ ଦେଉଛନ୍ତି। କ'ଣ ଡାକ ଦେଉଛନ୍ତି? ହିରଣ୍ୟକ ହିରଣ୍ୟକ, ଜଲ୍ଦି ଆସି, ଶୀଘ୍ର ଆସିକି ଆମ ଜୀବନଟି ରକ୍ଷା କର। ହେଲା, କାହିଁକି ନା ସେମାନେ ଏଇ ଜାଲଟିରେ ଫସି ଯାଇଛନ୍ତି। ହେଲା, ତାପରେ ଦେଖ କ'ଣ କହିଛନ୍ତି କବି। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କ'ଣ ହୋଇଛି? ଯେତେବେଳେ ଏଇ ଡାକଟିଏ ଶୁଣି ମୂଷିକ ରାଜା ବାହାରକୁ ଆସିଲେ, ବାହାରକୁ ଆସିକି ଦେଖିଲେ କି ଦଳବଳ ହୋଇକି ସବୁ କପୋତ ଗୁଡ଼ିକ ଜାଲରେ ଫସିକି ଅଛନ୍ତି। ହେଲା, ସେଇ ଏ ସେ ଏ ଦୃଶ୍ୟକୁ ଦେଖି କାବା ହେଇଗଲେ। କାବା ମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କ'ଣ ହେଲା ନା କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନପଥରେ ଉଡ଼ି, ପଡ଼ିଗଲୁ ଆମେ ବଣୁଆ ଜାଲେ, କୁଦ କଣିକାର ଲୋଭରେ ପଡ଼ି। ତ ଆମେ ଯେତେବେଳେ ବନପଥର, ବନପଥର ମାନେ ହେଉଛି କ'ଣ? ବଣ ରାସ୍ତାରେ। ବଣ ରାସ୍ତାରେ ଆମେ ଯେତେବେଳେ ଉଡ଼ି ଉଡ଼ି ଯାଉଥିଲୁ, ସେତେବେଳେ ଆମେ ଖୁଦ କଣିକାର ଲୋଭରେ ପଡ଼ିଗଲୁ। ହେଲା, ଲୋଭରେ ପଡ଼ିକି ଆମେ ଏଇ ଜାଲରେ ଫସିଗଲୁ। ହେଲା, ତାପରେ କ'ଣ ହେଲା ନା ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି ଜାଲ ସହିତ ଆସିଛୁ ଉଡ଼ି, ମରଣ ଭୟରେ ଦେବାକୁ ଟାଳି। ତ କପୋତ ରାଜା କ'ଣ କହୁଛନ୍ତି ନା ଆମର ଆଉ କିଛି ଉପାୟ ନଥିଲା, ଆମେ ପ୍ରାଣର ବିକଳରେ, ହେଲା, ଆମେ ପ୍ରାଣର ବିକଳରେ ସମସ୍ତେ ମିଶିକି ଏଇ ଜାଲ ସହିତ ଆପଣଙ୍କ ପାଖକୁ ଉଡ଼ିକି ଆସିଛୁ। ହେଲା, କ'ଣ ପାଇଁ ନା ତୁମେ ଏହି ଭୟରୁ ଆମକୁ ଉଦ୍ଧାର କରିବ। ହେଲା, ତୁମେ ଏଇ ମରଣ ଭୟରୁ ଆମକୁ କ'ଣ କରିବ ନା ଉଦ୍ଧାର କରିବ। ତାପରେ କ'ଣ ଦେଇଛି ନେକ୍ସଟ? ମୋର ଅନୁଗତ କପୋତ ଦଳ ତୁମେ ହିଁ ପାରିବ ମୁକତି କରି। ତାପରେ ମୂଷିକ ରାଜା, ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ତ କପୋତ ରାଜା ମୂଷିକ ରାଜାକୁ କ'ଣ କହୁଛନ୍ତି ନା ମୂଷିକ ରାଜାକୁ କହୁଛନ୍ତି, ତୁମେ ହିଁ କେବଳ ଜଣେ ଅଛ ଯିଏକି ଆମର ଏହି ଆମକୁ ଏହି ବିପଦରେ ଉଦ୍ଧାର କରିପାରିବ। ହେଲା, ହେ ମୋର ବାଲ୍ୟ ସଖା, ତୁମେ ତୁମର କରୁଣାକୁ ବର୍ଷା କର ଏବଂ ଆମକୁ ଉଦ୍ଧାର କର। ତାପରେ ନେକ୍ସଟ କ'ଣ ଦେଇଛି? ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟିବା ଜାଲ କାଟି ନିଜ ମିତକୁ ଆଗ ବନ୍ଧନରୁ ମୁକ୍ତି କରିବା ପାଇଁ। ତ ଏହା କ'ଣ ହେଇଛି ନା ଏଇସବୁ କଥା ଶୁଣିକି ଯେ କି ହିରଣ୍ୟକ, ହିରଣ୍ୟକ କିଏ? ମୂଷିକ ରାଜା। ହେଲା, ମୂଷିକ ରାଜା ସିଏ ହିରଣ୍ୟକ ଯିଏ ଅଛନ୍ତି, ସିଏ ଧାଇଁ ଧାଇଁକି ଗଲେ, ଧାଇଁକି ଗଲେ ଏବଂ ତାଙ୍କ ନିଜର ସଖା, ନିଜ ସଖା କିଏ? କପୋତ ରାଜ। କପୋତ ରାଜାଙ୍କୁ ଉଦ୍ଧାର କରିବା ପାଇଁ ସେ ଧାଇଁକି ଗଲେ। ହେଲା, ତାପରେ କ'ଣ ଦେଇଛି? ଏହା ଦେଖି ତହୁଁ କପୋତରାଜ ମିତଙ୍କୁ କହିଲେ ବିନତି ହୋଇ, ପରାଜକୁ ଆଗ ମୁକ୍ତ କରି ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତ ତୁମର ଯିଏ ଆମର ଇଏ ଅଛନ୍ତି, କପୋତରାଜ ଅଛନ୍ତି, ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି, ତୁମେ ଆଗେ, ମୁଁ ତୁମକୁ ବିନତି କରିକି କହୁଛି, ତୁମେ ମୋ ପରାଜକୁ ମାନେ ପ୍ରଜାମାନଙ୍କୁ ଆଗେ ଉଦ୍ଧାର କର, ତାପରେ ଯାଇକି ମୋ ପାଖକୁ ଶେଷରେ ଆସିବ। ହେଲା, ଶେଷରେ ମୋ ଫାଶକୁ କାଟିବ। ତାପରେ କ'ଣ କହିଛି? ହିରଣ୍ୟକ ହସି କହିଲେ, ସଖା, ଅଳପ ଶକତି କ୍ଷଣି ମୋ ଦେହ, ସବୁ କପୋତର କାଟିବି ଫାଶ କିପରି ପାରିବ ତୁମେ ଯେ କୁହ। ତ ହିରଣ୍ୟକ ଯିଏ ମୂଷା ଅଛନ୍ତି, ହେଲା, ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି କି ମୋର ଅଳ୍ପ ଶକ୍ତିର ଦେହ, ହେଲା, ମୁଁ ଏତିକି ସବୁ ଫାଶ ଗୁଡ଼ିକୁ କେମିତି କାଟିବି? ତୁମେ ହିଁ ମୋତେ କୁହ। ହେ କପୋତରାଜ, ତୁମେ ହିଁ ମୋତେ କୁହ, ମୁଁ ଏତିକି ସବୁ ଫାଶ କେମିତି କାଟିବି? ତାପରେ କ'ଣ କହିଛନ୍ତି ନା ତୁମେ ଦଳପତି ବନ୍ଧୁ ମୋର, କହିଲେ ତୁମକୁ ଦେବି ମୁକତି। ତାପରେ ତାପରେ କାଟିବି ପାରିବି ଯେତେ ଦେହ ଥିବା ଯାଏଁ ମୋର ଶକତି। ତ ମୂଷା କହୁଛନ୍ତି, କ'ଣ କହୁଛନ୍ତି ନା ତୁମେ ହେଉଛ ମୋର ବନ୍ଧୁ, ତ ମୁଁ ପ୍ରଥମେ ତୁମର ଆଗେ ଫାଶ କାଟିବି, ତାପରେ ଯାଇକି ମୁଁ ଆଉ ଯେତିକି ମୋର ଶକ୍ତି ଥିବ ଦେହରେ, ସେତି ଯାଏଁ ମୁଁ ଫାଶ ଆଉ ଅନ୍ୟମାନଙ୍କର କାଟୁଥିବି। ହେଲା, ତାପରେ ନେକ୍ସଟ କ'ଣ ଦେଇଛି? ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। ତ ଯେ ରାଜା, କିଏ ରାଜା ଆମର ଅଛନ୍ତି? ସରି, କପୋତ ରାଜା। ହେଲା, କପୋତ ରାଜା। କପୋତ ରାଜା କ'ଣ କହୁଛନ୍ତି? କପୋତ ରାଜା କହୁଛନ୍ତି, ଏମାନଙ୍କ ପାଇଁ ହିଁ ମୁଁ ଦଳପତି ସାଜିଛି। ହେଲା, ଏଇ ପ୍ରଜାମାନଙ୍କ ପାଇଁ ହିଁ ମୁଁ ଦଳପତି ସାଜିଛି। ତ ତୁମେ ଗୋଟେ କାମ କର, ତୁମେ ସେମାନଙ୍କର ଆଗେ ଫାଶ କାଟ, ତାପରେ ଯାଇକି ମୋର ଫାଶ କାଟିବ। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ତୁମେ ସେମାନଙ୍କୁ ଉଦ୍ଧାର କର। ହେଲା, ତାପରେ କ'ଣ କହୁଛନ୍ତି ନା କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତ କପୋତ ରାଜାଙ୍କୁ ମୂଷା କ'ଣ କହୁଛନ୍ତି? ମୂଷା କହୁଛନ୍ତି କି ତୁମର ଏଇ ବଚନକୁ ଶୁଣି, ତୁମର ଏଇ କଥାକୁ ଶୁଣି ମୁଁ ତୁମକୁ ଆଦର୍ଶ ସହିତ ଧନ୍ୟ କରୁଛି। ହେଲା, କି ସଖା, ତୁମକୁ ହିଁ ଦଳପତି ପଦ ତୁମକୁ ହିଁ ସାଜେ। ହେଲା। କ'ଣ ପାଇଁ? ସିଏ ହେଉଛନ୍ତି ଦଳପତି ହେଇଛନ୍ତି ନା। କିଏ? କପୋତ ରାଜା ଦଳପତି ହେଇଛନ୍ତି। ସେଥିପାଇଁ ସିଏ ପ୍ରଥମେ ଆଗେ ପ୍ରଜାମାନଙ୍କ ଉଦ୍ଧାର ପାଇଁ ଚିନ୍ତା କରୁଛନ୍ତି, ତାପରେ କି ନିଜର ଉଦ୍ଧାର ଚିନ୍ତା କରୁଛନ୍ତି। ସେଥିପାଇଁ ସେ ମୂଷିକ ରାଜା ଯେ ମୂଷା ଅଛନ୍ତି, ସେ କ'ଣ କହୁଛନ୍ତି? ସେ କହୁଛନ୍ତି କି ମୁଁ ତୁମକୁ ଆଦର୍ଶ ସହିତ ଧନ୍ୟବାଦ କରୁଛି। କ'ଣ ପାଇଁ ନା ତୁମର ହିଁ ଚିନ୍ତାଧାରା ପାଇଁ ତୁମକୁ ହିଁ ଦଳପତି ପଦ ସାଜେ। ହେଲା ତ, ଏହା ଥିଲା ତୁମର ବିଷୟ। ତ ଯଦି ବିଷୟଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching.